ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତ ନେଇ ଆସିଛି, ଯେଉଁଟାକି ଫୋକ୍ ଗୀତ। ଗୀତ ଲେଖିଛନ୍ତି ଶାନ୍ତନୁ ପୁରୋହିତ, ସଙ୍ଗୀତରେ ସଜେଇଛନ୍ତି ଏଭରଗ୍ରୀନ ସିଙ୍ଗର ଏବଂ ମ୍ୟୁଜିକ୍ ଡିରେକ୍ଟର ପଙ୍କଜ ଚାଲ, ଯିଏକି ସଲାବୁଡ଼ା, ଆଦିମ ବିଚାର ଏବଂ ତୁଳସୀ ଅପା ଭଳି ପିକ୍ଚରରେ ଗୀତ ଗୁଡ଼ିକ କରିଛନ୍ତି। ଯଦି ଆପଣମାନେ ମୋ ଗୀତକୁ ଭଲ ପାଆନ୍ତି ତାହେଲେ ଓକେ ଓଡ଼ିଆ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।